ଏ ଚିଠି, ଗୋଟିଏ ଚିଠି ହିଁ ମାଟିରେ ଲୋଟେଇ ଦେଇଥିଲା 29 ସଂଗ୍ରାମୀଙ୍କ ରକ୍ତ ଜୁଡ଼ୁବୁଡ଼ୁ ପାର୍ଥିବ ଦେହ। 56 ସଂଗ୍ରାମୀଙ୍କ ତାଜା ରକ୍ତରେ ରକ୍ତବର୍ଣ୍ଣା ହୋଇଯାଇଥିଲା ମୋଗଲ ବନ୍ଦୀର ସେ ଅଗ୍ନିଗର୍ଭା ମାଟି। ନେତାଜୀଙ୍କ ନିର୍ବାସିତ ସରକାର ଭଳି ଦ୍ୱିତୀୟ ବିଶ୍ୱଯୁଦ୍ଧର ଘନଘଟା ଭିତରେ ଏଠି ବି ଗଢ଼ାଯାଇଥିଲେ ଏକ ନିର୍ବାସିତ ସରକାର। ଆଉ ଏଭଳି ରକ୍ତକ୍ଷୟୀ ଗୌରବମୟ ଇତିହାସ କହୁଛି ଲବଣ ତୀର୍ଥର କଥା, ରକ୍ତ ତୀର୍ଥର କଥା, ସ୍ମୃତି ତୀର୍ଥର କଥା, ଯେଉଁଠି ରହିଛି 29 ସଂଗ୍ରାମୀଙ୍କ ଗଣ ସମାଧି। କହୁଛି ଭଗ୍ନାବଶେଷ ପାଲଟି ଯାଇଥିବା ସେ ଉଆସ କଥା, ଯେଉଁଠୁ ମାଡ଼ି ଆସିଥିଲେ ଫିରିଙ୍ଗି ସେନା। ଭଦ୍ରକ ସହରରୁ ଇଚ୍ଛାପୁର ବାଟେ ବାସୁଦେବପୁର, ବାସୁଦେବପୁର ଠାରୁ ବାହାରିବା ପରେ 16 କିଲୋମିଟର ସରିବାକୁ ଏବଂ ଆମ ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ ଆଉ ମାତ୍ର କିଛି ବାଟ ବାକି ଥିଲା। ବାଟରେ ପଡ଼ିଲା ଲବଣ ତୀର୍ଥ, ପରେ ପରେ ଗମେଇ ନଈ, ଯେଉଁ ଗମେଇ ନଈ ଥିଲା ସେ ସମୟର ଟର୍ଣ୍ଣିଂ ପଏଣ୍ଟ। ଆଉ ଏଇ ନଈକୁ ଘେରି, ଏଇ ଇରମକୁ ଘେରି ଚାରିପଟେ ରହିଛି କାଂସ ବାଂଶ ନଦୀ, ରହିଛି ବଙ୍ଗୋପସାଗର। ଆଉ ଆମେ ଆଜି ଯେଉଁଠି ଯାଉଛୁ, ଯେଉଁ ଇରମ, ତାହା ଥିଲା ମୁକ୍ତି ଆନ୍ଦୋଳନର ପ୍ରୟୋଗଶାଳା। ଏ ହେଉଛି ସେଇ ଗମେଇ ନଈ। ଗୋଟେ ପାଖରେ ବଙ୍ଗୋପସାଗର, ଅନ୍ୟ ପାଖରେ କାଂସ ବାଂଶ ନଈ ଘେରିକି ରହିଛି। ଏଇ ସେଇ ନଈ ଥିଲା ଭାରତ ଛାଡ଼ ଆନ୍ଦୋଳନ। ସେଦିନ 1942 ମସିହା ସେପ୍ଟେମ୍ବର 28 ତାରିଖ, ସଞ୍ଜ ହେବାକୁ କିଛି ବେଳା ବାକି ଥିଲା। ଏଇ ଜାଗା ଥିଲା ମେଳଣ ପଡ଼ିଆ। ଅନୁଷ୍ଠିତ ସଭାରେ ସମ୍ମିଳିତ ହୋଇଥିଲେ ପ୍ରାୟ 6000 ସତ୍ୟାଗ୍ରହୀ। ସଭା ଚାଲିଥିବା ବେଳେ ହଠାତ୍ ଜମିଦାର ୱାର୍ଡ଼ ଉଆସ ଆଡ଼ୁ ମାଡ଼ି ଆସିଲା ପୋଲିସ ବାହିନୀ। ସଭାସ୍ଥଳ ଛାଡ଼ି ଚାଲିଯିବା ପାଇଁ ଲୋକମାନଙ୍କୁ ନିର୍ଦ୍ଦେଶ ଦେଲେ ଡିଏସ୍ପି କୁଞ୍ଜ ବିହାରୀ ମହାନ୍ତି। ମାତ୍ର ସତ୍ୟାଗ୍ରହୀମାନେ ସ୍ଥାନ ଛାଡ଼ିବା ପରିବର୍ତ୍ତେ ଆରମ୍ଭ କରିଦେଲେ ନାରାବାଜି, "करेंगे या मरेंगे, गुली गुला से नहीं डरेंगे।" ବାସ୍, ତାପରେ ଡିଏସ୍ପିଙ୍କ ନିର୍ଦ୍ଦେଶରେ ଗର୍ଜି ଉଠିଲା ପୋଲିସର ରକ୍ତମୁଖା ବନ୍ଧୁକ। ଘଟଣାସ୍ଥଳରେ 28 ଜଣ ଟଳି ପଡ଼ିଥିଲେ। ସେମାନଙ୍କ ଭିତରେ ଥିଲେ ବିଜୁଳି ଦାସ ନାମକ ଜଣେ 15 ବର୍ଷର ନାବାଳକ ଏବଂ ସ୍ୱାଧୀନତା ସଂଗ୍ରାମ ଇତିହାସରେ ଓଡ଼ିଶାର ଏକମାତ୍ର ମହିଳା ଶହୀଦ ପରି ବେଉଆ। ଗୁରୁତର ଭାବେ ଆହତ ହୋଇ ଯନ୍ତ୍ରଣାରେ ଛଟପଟ ହେଇଥିଲେ ପାଖାପାଖି 56ରୁ ଅଧିକ ନିରସ୍ତ୍ର ମଣିଷ। ଏମିତି ବି ବିତର୍କ ରହିଛି କି ଘଟଣାସ୍ଥଳରୁ ନେତୃତ୍ୱ ନେଉଥିବା ନେତାମାନେ ଖସିଯିବାରେ ସଫଳ ହୋଇଥିବା ବେଳେ ଯେଉଁମାନେ ଗୁଳିମାଡ଼ର ଶିକାର ହୋଇଥିଲେ, ସେମାନେ ସମସ୍ତେ ଥିଲେ ସାଧାରଣ ମଣିଷ। ଆଉ ଏହାକୁ ପଞ୍ଜାବର ଜାଲିଆନାୱାଲାବାଗ ସହ ଏଥିପାଇଁ ତୁଳନା କରାଯାଇଛି, କାରଣ ଏଇଠି ହିଁ ଗୋଟିଏ ଦିନରେ ପୋଲିସ ଗୁଳିରେ ଆତ୍ମବଳି ଦେଇଛନ୍ତି 29 ଜଣ ଦେଶପ୍ରେମୀ। ତେବେ ସେଦିନ ଯେଉଁମାନେ ଏହି ମେଳଣ ପଡ଼ିଆରେ ଶହୀଦ ହେଇଥିଲେ, ସେମାନଙ୍କୁ ଗଣ ସମାଧି ମଧ୍ୟ ଦିଆଯାଇଥିଲା। ଗଣ ସମାଧିର ସ୍ମୃତିପୀଠ ମାତ୍ର କିଛି ଦୂରରେ ରହିଥିଲା ସେହି ଐତିହାସିକ ପୀଠ। ମେଳଣ ପଡ଼ିଆରେ ବ୍ରିଟିଶ ବାହିନୀର ବର୍ବର ଆକ୍ରମଣ ପରେ ଏହି ସେ ଜାଗା ଯେଉଁ 29 ଜଣ ସେଠି ଶହୀଦ ହେଇଥିଲେ ଓ ସେଇମାନଙ୍କୁ ଏଇଠି ଗୋଟିଏ ଜାଗାରେ ସମବେତ ଭାବରେ ସମାଧି ଦିଆଯାଇଥିଲା, ଗଣ ସମାଧି ଦିଆଯାଇଥିଲା ଏଇଠି। ମୁଁ ଏବେ ଗୋଟେ ସ୍ତମ୍ଭ ଭଳିଆ କରାହେଉଛି। ପରବର୍ତ୍ତୀ ସମୟରେ ସମସ୍ତଙ୍କ, ସବୁ ଶହୀଦ, 29 ଶହୀଦଙ୍କ ନାଁ ଲିପିବଦ୍ଧ ହେବ ଏଥିରେ। ଆଉ ଇଏ ହେଉଛି ସେହି ସମାଧି, ଗଣ ସମାଧି, ଯେଉଁଠି 29 ଜଣଙ୍କୁ ସମାଧି ଦିଆଯାଇଛି। ଲବଣ ତୀର୍ଥ ଗମେଇ ନଈ ଆଉ ରକ୍ତ ତୀର୍ଥ ଇରମ ଦେଖିବା ପରେ ସେଇ ଉଆସକୁ ଆସିବାର ଲୋଭ ସମ୍ଭାଳି ହେଲାନି। ଏଥିପାଇଁ, କାରଣ ଇରମରେ ଯେଉଁ ଟ୍ରାଜେଡ଼ି, ଯେଉଁ ଗୁଳିକାଣ୍ଡ, ତା'ର ବ୍ଲୁ ପ୍ରିଣ୍ଟ ଏଇଠି, ଏଇ ଉଆସରେ ହିଁ ତିଆରି ହେଇଥିଲା। ଏହା ସେଇ ଉଆସ, ଇରମର ତତ୍କାଳୀନ ଜମିଦାର ରାଧାକାନ୍ତ ପାଢ଼ୀଙ୍କର ଏ ଉଆସ, ଯେଉଁ ଉଆସରୁ ଇରମର ମେଳଣ ପଡ଼ିଆକୁ ମାଡ଼ି ଯାଇଥିଲା ବିଲାତି ପଲ୍ଟନ। ଇଏ ହେଉଛି ସେଇ ବଚସ୍କର ଜମିଦାର, ଇଂରେଜର ବଚସ୍କର। ଆଉ ଯୋଉ ଇରମ ମେଳଣ ପଡ଼ିଆକୁ ଏଇଠୁ ହିଁ, ଏଇ ଜମିଦାରଙ୍କ ଘରୁ ହିଁ ମେଳଣ ପଡ଼ିଆକୁ ମାଡ଼ି ଯାଇଥିଲା ବ୍ରିଟିଶ ବାହିନୀ। ଦରବାର ଆଉ ନାହିଁ। ଉଆସ କହିଲେ ଭଗ୍ନାବଶେଷ, ଘୋଷ୍ଟ ହାଉସ୍। ଆଉ ଏଇ ଜମିଦାରଙ୍କ ଗୋଟିଏ ଚିଠି, ଗୋଟିଏ ଚିଠି ହିଁ ସଂଗ୍ରାମୀଙ୍କ କବଳରୁ ଉଦ୍ଧାର ପାଇଁ ଯେଉଁ ଚିଠି ଲେଖିଥିଲେ ଏହି ଜମିଦାର ଇଂରେଜର ଗୋଲାମ ଥିବା ଜଣେ ପୋଲିସ ଇନ୍ସପେକ୍ଟର ପାଖକୁ, କାଳେ ଏଇ ଗୋଟିଏ ଚିଠି, ଯାହାକୁ ଏଫ୍ I R କୁହାଯାଇପାରେ, ତାହା ହିଁ ବଦଳି ଦେଇଥିଲା ଭାରତୀୟ ସ୍ୱାଧୀନତା ସଂଗ୍ରାମର ଇତିହାସ, ଇରମର ଇତିହାସ। ଏ ଚିଠି ଲେଖାଯାଇଥିଲା ସେପ୍ଟେମ୍ବର 26। ଆଉ ତା'ର 2 ଦିନ ପରେ ଇରମରେ ଯାହା ଘଟିଲା, ତାହା କଳ୍ପନାତୀତ ଥିଲା। 304 ଗୁଳିର ଶବ୍ଦରେ 29 ଶହୀଦଙ୍କ ପାର୍ଥିବ ଦେହ ଏବଂ 56 ସତ୍ୟାଗ୍ରହୀଙ୍କ ତାଜା ରକ୍ତ ସହ ଭାସି ଯାଇଥିଲା ଅନେକ ଶିଶୁଙ୍କ ନିରୀହ ଭବିଷ୍ୟତ, ଭାସି ଯାଇଥିଲା ଅନେକ ପତ୍ନୀଙ୍କ କପାଳର ସିନ୍ଦୁର ଏବଂ ଭାସି ଯାଇଥିଲା ଅନେକ ବାପ ମାଆଙ୍କର ସ୍ୱପ୍ନ, ସମ୍ଭାବନା, ଆଶା ଓ ଅରିମାନ।